ୟୁଜିସିର ନୂଆ ନିୟମ। ସବୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଚିଠି ଲେଖିଲା ୟୁଜିସି। ନୂଆ ଶିକ୍ଷାବର୍ଷରେ ଲାଗୁ ହେବ ନୂତନ ଶିକ୍ଷାନୀତି। ଛାତ୍ରଛାତ୍ରୀ କେବଳ 3 ବର୍ଷ ନୁହେଁ, ଚାହିଁଲେ 4 ବର୍ଷ ପଢ଼ିପାରିବେ ୟୁଜି କୋର୍ସ। ଡିଗ୍ରୀ ସହିତ ଗୋଟିଏ ନିର୍ଦ୍ଦିଷ୍ଟ ପେପରରେ କରିପାରିବେ ରିସର୍ଚ୍ଚ। ଏକାଧିକ ପାଠ୍ୟକ୍ରମ ପଢ଼ିପାରିବେ ଜଣେ ପିଲା। ପୂର୍ବ ନିୟମ ଅନୁଯାୟୀ ଜଣେ 3 ବର୍ଷରେ 6 ସେମିଷ୍ଟର ଦେଇପାରୁଥିଲେ। ଏବେ 4 ବର୍ଷିଆ ପାଠ୍ୟକ୍ରମରେ ନୂଆ ପ୍ରକାର ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ମଧ୍ୟ ହୋଇଛି। ଯଦି ଆପଣ +3 ପ୍ରଥମ ବର୍ଷ ଅଧ୍ୟୟନ କେବଳ କରି ଆଗକୁ ଡ୍ରପ୍ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ମିଳିବ ସାର୍ଟିଫିକେଟ୍। ଗୋଟିଏ ପିଲା ଗୋଟିଏ ବର୍ଷରେ ଗୋଟିଏ ପାଠ୍ୟକ୍ରମ ପଢ଼ିଥିଲେ, ଆଉ ଗୋଟିଏ ବର୍ଷରେ ତାହାକୁ ପରିବର୍ତ୍ତନ କରି ଆଉ କିଛି ବିଷୟ ମଧ୍ୟ ନେଇପାରିବ ଏବଂ ନୂଆ ପାଠ୍ୟକ୍ରମ ସାରି ପୁନଶ୍ଚ ଅଧାରୁ ଛାଡ଼ିଥିବା ପୁରୁଣା ପାଠକୁ ଫେରିପାରିବ। 3 ବର୍ଷ ପାଠ୍ୟକ୍ରମ ସାରିଲେ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ, କିନ୍ତୁ 4 ବର୍ଷ ପାଠ୍ୟକ୍ରମ ସାରିଲେ ସ୍ନାତକରେ ଅନର୍ସ ଡିଗ୍ରୀ ପାଇପାରିବେ। ଏହା ଶିକ୍ଷାବର୍ଷରେ ଲାଗୁ ହେବ, ଯାହା ପାଇଁ ସମସ୍ତ କଲେଜ ମଧ୍ୟ ଏବେଠୁ ପ୍ରସ୍ତୁତ ହେଲେଣି। ନା, ଏଇ ଯେଉଁ 4 ବର୍ଷିଆ କୋର୍ସ ହେଇଛି, ଜଣେ ପିଲା ଚାହିଁଲେ 3 ବର୍ଷ ପରେ ମଧ୍ୟ ସାର୍ଟିଫିକେଟ୍ ନେଇପାରିବ। ଏଇ ଯେଉଁ 4th ଇୟର୍ରେ ପିଲାମାନଙ୍କର ରିସର୍ଚ୍ଚ ଓରିଏଣ୍ଟେଡ଼୍ କୋର୍ସ, ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଥିବ ରିସର୍ଚ୍ଚ କରିବା ପାଇଁ, ତେଣୁ ସେମାନେ 4 ଇୟର୍ କୋର୍ସ ପଢ଼ିବେ। ମାନେ ଲାଭ କ'ଣ, ପିଲାମାନେ ରିସର୍ଚ୍ଚ ମେଥଡ଼ୋଲୋଜି ବିଷୟରେ ସବୁ ପଢ଼ିଲେ ତାଙ୍କ ବିଷୟରେ ଟିକେ ଆଇଡ଼ିଆ ହେବ, ହାଉ ଟୁ ଫର୍ମୁଲେଟ୍ ରିସର୍ଚ୍ଚ ପ୍ରୋବ୍ଲେମ୍ସ, ହ୍ୱାଟ୍ ଆର୍ ଦ ଷ୍ଟାଟିଷ୍ଟିକାଲ ଟେକ୍ନିକ୍ସ ଟୁ ବି ଆଡ଼ପ୍ଟେଡ଼। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ଜଣେ +2 ପରେ 2 ବର୍ଷ ପଢ଼ି ଡିପ୍ଲୋମା ନେଇ ଆସିପାରିବ। ଜଣେ ଛାତ୍ର ବା ଛାତ୍ରୀ 3 ବର୍ଷ ଯଦି ପଢ଼ିବ, ସେ ବ୍ୟାଚେଲର୍ ଇନ୍ ଆର୍ଟ୍ସ ବା ବ୍ୟାଚେଲର୍ ଇନ୍ ସାଇନ୍ସ ବା ବ୍ୟାଚେଲର୍ ଇନ୍ କମର୍ସ ଡିଗ୍ରୀ ନେଇ ଆସିପାରିବ। ଆଉ ଯେଉଁମାନେ 4 ବର୍ଷ ପଢ଼ିବେ, ସେମାନେ କୌଣସି ନା କୌଣସି ଏକ ବିଷୟରେ ଆର୍ଟ୍ସରେ କୁହନ୍ତୁ କି କମର୍ସ କୁହନ୍ତୁ କି ସାଇନ୍ସ କୁହନ୍ତୁ, ଅନର୍ସ ଡିଗ୍ରୀ ନେଇପାରିବେ। ଯେଉଁ ସେମାନେ ଗୋଟେ ଅଧିକା ବର୍ଷ ପଢ଼ିବେ, ସେଥିରେ ସେମାନଙ୍କ ରିସର୍ଚ୍ଚ ପାଇଁ ସେମାନଙ୍କୁ ଦିଆଯିବ, ଟ୍ରେନିଂ ଦିଆଯିବ, ଯେଉଁଥିରେ ସେମାନେ କିଛି ଗୋଟେ ଆର୍ଟ କରିପାରିବେ, ପ୍ରୋଜେକ୍ଟ ୱାର୍କ କରି ସେଥିରେ ଗୋଟେ ରିସର୍ଚ୍ଚ ସବମିଟ୍ କରିବେ, ଆଉ ସେମାନେ ଅନର୍ସଟା ପଢ଼ିବେ। ସେପଟେ UGC ନିୟମକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଖୁସି ଦେଖିବାକୁ ମିଳିଛି। ପାଠ୍ୟକ୍ରମରେ ନୂଆ କିଛି ଗବେଷଣା କରିବାକୁ ମିଳିବ, ଯାହା ତାଙ୍କୁ କେବଳ ପାଠ୍ୟ ପୁସ୍ତକ ନୁହେଁ, ଅନ୍ୟ ସାମାଜିକ ପରିବେଶ ବିଷୟରେ ମଧ୍ୟ ଅଧ୍ୟୟନ କରିବାରେ ସାହାଯ୍ୟ କରିବ। ଡିଜିଟାଲ ଟେକ୍ନୋଲୋଜି, ଆଞ୍ଚଳିକ ଭାଷା, କଳାକୌଶଳ ଉପରେ ନିଜର ଦକ୍ଷତା, ନୂଆ ଭାରତ, ଯୋଗ, କ୍ରୀଡ଼ା, ଏସବୁ ବିଷୟରେ ନିଜର ଜ୍ଞାନ ଅଧିକ କରିବାକୁ ସୁଯୋଗ ମିଳିବ। ତେଣୁ ଏହା ରାଜ୍ୟର ପ୍ରତିଟି କଲେଜରେ ଲାଗୁ ହେଉ, ଯାହାଫଳରେ ପ୍ରତିଟି ଛାତ୍ରଛାତ୍ରୀ ଖୁସି ହେବେ ଏବଂ ପଢ଼ିବାରେ ମଧ୍ୟ ଆଗ୍ରହ ରଖିବେ। ଏଇଟା ଯେଉଁ 4 ବର୍ଷ ଡିଗ୍ରୀ ରିସର୍ଚ୍ଚ କ'ଣ, ଆମେ କ'ଣ କରୁଥିଲେ ନା, PG ପରେ ରିସର୍ଚ୍ଚ, ଯେଉଁଟା PhD କଲା ପରେ ଆମେ ରିସର୍ଚ୍ଚ କରୁଥିଲେ, ତ ଆମର କ'ଣ ହେଉଥିଲା ନା, ଆମେ କିଛି ଦିନ PG କଲେ ପୁଣି କିଛି ଦିନ ପାଠ ଛାଡ଼ି ହୋଇଯାଉଥିଲା, ଅର୍ଥାତ୍ ଆମେ ଗୋଟେ ୱେରେ ଯାଉଥିଲେ, ପୁଣି ଷ୍ଟପ୍ ହୋଇଗଲା ଜାଗାରେ ପୁଣି ପାଠ ଷ୍ଟାର୍ଟ କରିବା, ସେଠି ଟିକିଏ ଆମକୁ ଅସୁବିଧା ହେଉଥିଲା। କିନ୍ତୁ ଯେହେତୁ ଏବେ 4 ବର୍ଷ ଡିଗ୍ରୀ ହୋଇଗଲା, ଗୋଟେ ବର୍ଷ ଆମକୁ ମିଳିଗଲା ସେ ରିସର୍ଚ୍ଚ ପାଇଁ, ତ ଆମେ କ'ଣ ହେଲା ନା, ଗୋଟିଏ ୱେରେ ଆମେ ଯିବା, ତା ସହିତ ନିଜର ଯେଉଁ ଅଛି ଗୋଟେ ୱେ ଅଛି, ପାଠ ପଢ଼ିବାର ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ହେଇଛି, ଷ୍ଟୁଡେଣ୍ଟ ଗୋଟେ ପ୍ରୋସେସ୍ ଯେମିତି ଯାଆନ୍ତି ସେଇ ପ୍ରୋସେସ୍ରେ ଗଲେ, ଆଉ ନିଜର ସମ୍ପୂର୍ଣ୍ଣ କ୍ରିଏଟିଭିଟି ଆମେ ଏଇଥିରେ ଦେଖେଇ ପାରିବା। ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ଭଲ ହିଁ କରିଛନ୍ତି, ଆଉ ଗୋଟେ ବର୍ଷ ଆମକୁ ଟାଇମ୍ ମିଳିଯାଉଛି ରିସର୍ଚ୍ଚ କରିବା ପାଇଁ, ଯେଉଁଟା ଆମକୁ PhDରେ ହେଲ୍ପ କରୁଛି। ଆମେ ଚାହିଁଲେ ଗୋଟେ ବର୍ଷ ରିସର୍ଚ୍ଚ କରିକି PhD ଆମେ ଗୋଟେ ବର୍ଷ ସାରିପାରିବା, ଯେଉଁଟାକି ଆମକୁ ପରେ ହେଲ୍ପ କରୁଛି କି ଆମେ ଗୋଟେ କଲେଜରୁ ଅଲଗା କଲେଜକୁ ଯାଇପାରୁଛେ, ଯେଉଁଟାକି ଆଗରୁ ସମ୍ଭବ ହେଉନଥିଲା କି ଆମେ ଗୋଟେ କଲେଜରେ ଗ୍ରାଜୁଏସନ୍ କରୁଛେ, ତାପରେ ଆମେ ଅନେଇକି ରହୁଛେ, କେଉଁଠି କେଉଁଠି CPT ଦେବୁ, ସେଠି ମିଳିବ କି ନାହିଁ, ତାପରେ ଗୋଟେ ବର୍ଷ ପିଲାଙ୍କର ବି ସେଥିରେ ଗ୍ୟାପ୍ ରହିଯାଉଛି, ଯେଉଁଟାକି ଏଥିରେ ହେବନି। ଆଉ ଏକା ସାଙ୍ଗରେ ଆମେ ରିସର୍ଚ୍ଚ କରିକି ସାରିକି ବାହାରୁଛେ, ମୁଁ ଜାଣିରେ ଏଇଟା ଠିକ୍ ଅଛି। ତେବେ UGCର ଏହି ନୂଆ ନିୟମ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ସହ ଚାକିରି କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।